ଖୁସିର ଖବର ଆଜି। ଟୋପିବାଲା ପଛକୁ କଲେ କେମିତି ହବ? ବହୁତ ମାନେ ୱାର୍ଡ ମେମ୍ବର, କାଉନସିଲର, ଚେୟାରମ୍ୟାନ୍ ସମସ୍ତେ ଆସି ବିଜେପି ମିଶ୍ରଣ ପରେ ସାମିଲ ହେଇଛନ୍ତି। କ'ଣ ଆପଣଙ୍କର ଆଭିମୁଖ୍ୟ ନେଇକି ବିଜେପି ସାମିଲ ହେଲେ, ଆପଣ କ'ଣ କହିବେ ସାର୍? ଦେଖନ୍ତୁ, ଜନସାଧାରଣ ସମସ୍ତେ ଜାଣିଲେଣି ଯେ ଦେଶ କିଭଳି ଅଗ୍ରଗତି କରୁଛି, କିଭଳି ସଶକ୍ତ ହେଉଛି, ଅର୍ଥନୀତିରେ ଦ୍ରୁତ ଗତିରେ ବଢ଼ୁଛି, ତାକୁ ବି ଅନୁଧ୍ୟାନ କରିଛନ୍ତି। ଏବଂ ଆମ ରାଜ୍ୟରେ 20 ମାସର ସରକାରରେ ଯେଉଁ ଗରିବ କଲ୍ୟାଣ ଯୋଜନା ହେଉ ଏବଂ ଶିକ୍ଷା କ୍ଷେତ୍ରରେ ଏବେ ବଜେଟ୍ ଦେଖିଥିବେ ଆପଣମାନେ, ଯେଉଁ ଯେଉଁ ଯୋଜନା କରାଯାଉଛି, ସେଥିରେ ସାଧାରଣ ଲୋକ ବି ଭାରତୀୟ ଜନତା ପାର୍ଟି ପାଇଁ ଆଦୃତ ହେଉଛନ୍ତି। ତେଣୁ ଏ ସାମଗ୍ରିକ ଭାବେ କହିବାକୁ ଗଲେ ଦେଶର ଆମର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାର୍ଯ୍ୟକଳାପ, ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନର କାର୍ଯ୍ୟକଳାପକୁ ଦେଖି ସମସ୍ତେ ଆଜି ଆସି କୋରାପୁଟର ଆମ ସୁନାବେଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ ତାଙ୍କ ସହିତ କାଉନସିଲର, କଂଗ୍ରେସର ଏବଂ ବିଜେଡ଼ିର ସବୁ ଆସି ଏଠିରେ ସାମିଲ ହୋଇଛନ୍ତି। ସେମାନଙ୍କ ଆଗ୍ରହ ଅଛି ଏ ପାର୍ଟିରେ ରହି କାମ କରିବା ପାଇଁ। ଯେଉଁ ଉତ୍ସାହ ବଢ଼ୁଛି, ସେଥିପାଇଁ ସମସ୍ତେ ଆସି, ସହଯୋଗୀ ବନ୍ଧୁମାନେ ମଧ୍ୟ ଆସି ବହୁ ସଂଖ୍ୟାରେ ମିଶିଛନ୍ତି। ତା ସହିତ ଆମର କୋରାପୁଟର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ମଧ୍ୟ ଆସି ବହୁ କାର୍ଯ୍ୟକର୍ତ୍ତା ବିଭିନ୍ନ ଦଳରୁ ଆସି ଯୋଗ ଦେଇଛନ୍ତି। ଏ ଦଳ ଆଉ ଆଗକୁ ବଢ଼ିବ। କୋରାପୁଟରେ ଯେଉଁ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଦୁର୍ବଳ, ସେଟା ଭାବିବା ଭୁଲ। ବର୍ତ୍ତମାନ କୋରାପୁଟ ସବୁଠୁ ଆଗରେ ରହିବ ଏବଂ ସମସ୍ତ ରାଜନୈତିକ ଦଳକୁ ପଛରେ ପକାଇ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ ଏବଂ ସମସ୍ତ ଗ୍ରାସରୁଟ୍ରେ ୱାର୍ଡ଼ ମେମ୍ବରଠୁ ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍ଠୁ ଆରମ୍ଭ କରିକି ଆପଣଙ୍କର ବିଧାୟକ ଏବଂ ଏମ୍ପି ମଧ୍ୟ ଆଗକୁ ଜିତିବେ ଏବଂ ଏ ଦଳ ସହିତ ରହିବେ। ସେଥିପାଇଁ ସମସ୍ତଙ୍କର ଆଗ୍ରହ ହୋଇ ସେମାନେ ଆସି ଆମ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଧନ୍ୟବାଦ।